चंदन कलसी स्वामी महाराणी कलेन्द्री हाँ जे की वीर जगत रे परिपूज्य सदा भर भर उड़ुछि मो विजय केतन। हाँ स्वामी देख महाराणी देख कि आनंद रे प्रजा माने सुखरे जीवन यापन करुछंती महाराणी। हाँ हाँ राजा धीराज राजा धीराज देवगण विक्रम सेना स्नेह प्रेम प्रीति सत्य न्याय शांति स्नेह प्रेम प्रीति सत्य न्याय शांति सुशासन देवगण विक्रम सेना सुशासन आनंदे करे प्रजा पालन। राजा धीराजन राजा धीराजन देवगण विक्रम सेना स्नेह प्रेम प्रीति सत्य न्याय शांति स्नेह प्रेम प्रीति सत्य न्याय शांति सुशासन देवगण विक्रम सेना सुशासन आनंदे करे प्रजा पालन। देखो महाराज देखो कि सुंदर दिशा मो देवगण राज्य। कलेन्द्री स्वामी परजा सकल अति आपणार भाई बंधु भाई भगिनी सहोदर तांक मन जानी पूरण करिबा जीवनर इच्छा मोर स्वामी परजा सकल अति आपणार भाई भगिनी सहोदर तांक मन जानी पूरण करिबा जीवनर इच्छा मोर मागद्वार सनी मागद्वार सनी एतिकी करुणा मते कर तुमरी से तुमरी आशीषे चिरदिन थाऊ मथा पर तुमरी सेवारे जीवन बीतीब तुमरी सेवारे जीवन बीतीब दया धर देवगण विक्रम सेना सुशासन आनंदे करे प्रजा पालन।
ସ୍ୱାମୀ ଏହି ଥିଲା ମୋ ଦେବଗଡ଼ ରାଜ୍ୟର ବିଷୟ କିଛି କହିବ ମହାରାଣୀ। ସ୍ୱାମୀ ଏହା ଦେଖି ମତେ ନା ଭାରି ଖୁସି ଲାଗୁଛି। ଏ କଣ କହୁଛ ମହାରାଣୀ? ସତକୁ ସତ ମୁଁ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି। ମହାରାଣୀ କାଲେନ୍ଦ୍ରୀ ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି। ତୁମେ ଠିକ କହୁଛ ମହାରାଣୀ, ତୁମେ ଠିକ କହୁଛ। ହଁ ସ୍ୱାମୀ, ତୁମକୁ ସ୍ୱାମୀ ରୂପରେ ପାଇନା ମୋ ଜୀବନକୁ ବହୁତ ଧନ୍ୟ ମନେ କରୁଛି। ମହାରାଣୀ କାଲେନ୍ଦ୍ରୀ ସ୍ୱାମୀ ମୁଁ ଜାଣିପାରୁଛି ତୁମେ ମୋତେ କିଛି କହିବ ବୋଲି ମୁଁ ଜାଣିପାରୁଛି ମହାରାଣୀ। ହଁ ହଁ କିଛି କହିବ? ତେବେ ଠିକ ଅଛି, ମନ ଦେଇ ଶୁଣିନିଅ। ଅଛି ମହାରାଣୀ। ଜନମେ ଜନମେ ତୁମ ସାଥୀ ହଇ ପାଦ ତଳେ ତୁମ ଥିବି ମୁହିଁ ରହି ବଜ୍ର ହେଇ ରହିଥାଉ ଶଙ୍ଖ ସିନ୍ଦୁର ମୁଁ ଯେ ତୁମ ପୂଜାରିଣୀ ତୁମେ ଈଶ୍ୱର ମୁଁ ଯେ ତୁମ ପୂଜାରିଣୀ ତୁମେ ଈଶ୍ୱର। ମହାରାଣୀ କାଲେନ୍ଦ୍ରୀ କଣ କହୁଛ ମହାରାଣୀ? ଆଉ ଜାଣିଛନ୍ତି ସ୍ୱାମୀ, ମହାରାଣୀ କାଲେନ୍ଦ୍ରୀ ତୁମେ ସୂର୍ଯ୍ୟ ହେଲେ ମୁଝେ ହେବି ତ ରଶ୍ମି ତାହାର ମୁଝେ ହେଲେ ଜଳମିନା ତୁମେ ତମ ସାଗର ସେଇ ଖୁସି ମହକିବ ଆମ ସଂସାର ମୁଁ ତୁମ ପୂଜାରୀ ତୁମେ ଈଶ୍ୱର ସାଥୀ ହୋଇ ରହିଥିବା ଯୁଗ ଯୁଗର। କାଲେନ୍ଦ୍ରୀ ସ୍ୱାମୀ ଏ କଣ କହୁଛ ମହାରାଣୀ? ହଁ ସ୍ୱାମୀ, ମୁଁ ବି ଆଜି ବହୁତ ଖୁସି ମହାରାଣୀ, ତୁମକୁ ପାଇ ମୁଁ ବହୁତ ଖୁସି ଅଛି ମହାରାଣୀ। ସ୍ୱାମୀ ହେଲେ ମହାରାଣୀ ସ୍ୱାମୀ ହେଲେ କାହିଁକି ଆଜି ରାଜମହଲ ପୁରା ଖାଲି ଖାଲି ଲାଗୁଛି? ମହାରାଣୀ କାଲେନ୍ଦ୍ରୀ ସ୍ୱାମୀ ତୁମେ ଜାଣିପାରୁନାହଁ ମହାରାଣୀ, କାହିଁକି ନା ଆଜି ମୁଁ ଏ ରାଜମହଲ କାହିଁକି ଖାଲି ଖାଲି ଲାଗୁଛି? ହଁ ମୋ ବଡ଼ ପୁତ୍ର ଚନ୍ଦନ ଓ ମୋ ସାନ ପୁତ୍ର ମାନସ ଆମ ରାଜମହଲରେ ନାହାନ୍ତି, ସେଥିପାଇଁ ଏଇ ରାଜମହଲଟା ଖାଲି ଖାଲି ଲାଗୁଛି ମହାରାଣୀ। ହଁ ସ୍ୱାମୀ ମହାରାଣୀ କାଲେନ୍ଦ୍ରୀ ସ୍ୱାମୀ ତୁମେ ଜାଣିଛ ମହାରାଣୀ ମୋ ଦୁଇ ପୁତ୍ର କୁଆଡ଼େ ଯାଇଛନ୍ତି? ନା ସ୍ୱାମୀ ତୁମେ ଜାଣିନାହାନ୍ତି? ନା ନା ବୁଝ ମହାରାଣୀ, ତାହେଲେ ଯିବା ଏବେ ବିଶ୍ରାମ ନେବାକୁ। ହଁ ହଁ ତାଙ୍କର ଅପେକ୍ଷା କରି ରହିବା। ହଁ ସ୍ୱାମୀ ମୋ ଦୁଇ ପୁତ୍ର ଆସୁଥିବେ, ତେବେ ଠିକ ଅଛି ସ୍ୱାମୀ। ତାହେଲେ ଯିବା ମହାରାଣୀ। ହଁ ହଁ